ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆମର ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ, ନମସ୍କାର। ଆସନ୍ତୁ ଆମେ ଆଜିର ପବିତ୍ର ବାଇବଲର ପରିଚୟ ଆମେ କିଛି ଜାଣିବା ଆଉ ଆଜିର ପବିତ୍ର ବାଇବଲର ଅର୍ଥ ଆମେ ଜାଣିବା। ଆଜିର ଭିଡ଼ିଓ ମାଧ୍ୟମରେ ଆଉ କିଛି ଜାଣିବା। ବାଇବଲର ଅର୍ଥ ହେଉଛି ଗ୍ରୀକ୍ ଶବ୍ଦର ବିବିଲିଆ ଆଉ ଏହାକୁ ଇଂରାଜୀରେ ଲାଇବ୍ରେରୀ ଆଉ ଆମେ ଓଡ଼ିଆରେ କହିଥାଉ ପୁସ୍ତକାଗାର ବୋଲି। ଆଉ ଲାଟିନ୍ ଶବ୍ଦରେ ସ୍କ୍ରିପ୍ଚୁରା ଆଉ ସେଟାକୁ ଏହାକୁ ଇଂରାଜୀରେ ସ୍କ୍ରିପ୍ଚରର ଆକ୍ଷରିକର ଅର୍ଥ ଲିପି ଆଉ ଭାବାର୍ଥ ପବିତ୍ର ପୁସ୍ତକ। ଆଉ ଏହାକୁ ଆଧୁନିକ ଇଂରାଜୀରେ ହୋଲି ବାଇବଲ କୁହାଯାଏ ଆଉ ଆମେ ଏହାକୁ ପବିତ୍ର ବାଇବଲ ଆମେ କହିଥାଉ। ଆଉ ଏହି ପବିତ୍ର ବାଇବଲକୁ ପ୍ରେରଣାରେ ଲେଖାଯାଇଅଛି। ଆଉ ଏ ପବିତ୍ର ବାଇବଲକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ପୁରାତନ ନିୟମ ଆଉ ଆଉ ଗୋଟେ ହେଲା ନୂତନ ନିୟମ। ଆମେ ପ୍ରଥମେ ପୁରାତନ ନିୟମକୁ ଦେଖିବା। ଆଉ ପୁରାତନ ନିୟମ ଚାରି ଭାଗ ବିଶିଷ୍ଟ ଅଟେ। ପ୍ରଥମ ହେଉଛି ବ୍ୟବସ୍ଥା ପୁସ୍ତକ, ଆଉ ଦ୍ୱିତୀୟ ହେଉଛି ଇତିହାସ ପୁସ୍ତକ, ଆଉ ତୃତୀୟ ହେଉଛି ଗୀତମାଳା, ଆଉ ଚତୁର୍ଥ ହେଉଛି ଭବିଷ୍ୟ ବକ୍ତାଙ୍କ ପୁସ୍ତକ। ଚତୁର୍ଥ ହେଉଛି ଭବିଷ୍ୟବାଣୀ ପୁସ୍ତକ। ପ୍ରଥମ ବିଭାଗ ହେଉଛି ଆଦି ପୁସ୍ତକରୁ ଦ୍ୱିତୀୟ ବିବରଣୀ ଯାଏଁ ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ। ଆଉ ଦ୍ୱିତୀୟ ବିଭାଗ ହେଉଛି ଯିହୋଶୂୟ ପୁସ୍ତକରୁ ଏଷ୍ଟର ପୁସ୍ତକ ଯାଏଁ ଇତିହାସ ପୁସ୍ତକ କୁହାଯାଏ। ଆଉ ତୃତୀୟ ବିଭାଗ ହେଉଛି ଆଇବରୁ ପରମ ଗୀତ ଯାଏଁ ଗୀତମାଳା କୁହାଯାଏ। ଆଉ ଚତୁର୍ଥ ବିଭାଗ ହେଉଛି ଯିଶାଇୟରୁ ମଲାକି ପର୍ଯ୍ୟନ୍ତ ଭବିଷ୍ୟବାଣୀ ପୁସ୍ତକର ଶେଷ ପୁସ୍ତକ କୁହାଯାଏ। ଆଉ ପୁରାତନ ନିୟମର 39ଟି ପୁସ୍ତକଟି ଅଛି। ଆଉ ପୁରାତନ ନିୟମର ସବୁଠାରୁ ଲମ୍ବା ଅଧ୍ୟାୟ ହେଉଛି ଗୀତ ସଂହିତା 119, 1 ପର୍ବରୁ 174 ପଦ ଯାଏଁ ଅଛି। ଆଉ ସବୁଠାରୁ ଛୋଟ ଅଧ୍ୟାୟ ହେଉଛି ଗୀତ ସଂହିତା 117ର 1 ପଦଠୁ 2 ପଦ ଯାଏଁ ଅଛି। ଆଉ ସବୁଠାରୁ ବଡ଼ ପର୍ବ ପଦ ଏଷ୍ଟର 8 ପର୍ବର 9 ପଦ। ପୁରାତନ ନିୟମର ପବିତ୍ର ବାଇବଲର ପୃଷ୍ଠା ହେଉଛି 1052ଟି ପୃଷ୍ଠା ଅଛି। ଆଉ ଆମେ ନୂତନ ନିୟମକୁ ଧ୍ୟାନ କରିବା। ଆଉ ନୂତନ ନିୟମରେ ନୂତନ ନିୟମକୁ ମଧ୍ୟ ପୁରାତନ ନିୟମ ପରି ଚାରି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ହେଉଛି ସୁସମାଚାର, ଦ୍ୱିତୀୟ ହେଉଛି ଇତିହାସ ପୁସ୍ତକ, ଆଉ ତୃତୀୟ ହେଉଛି ପତ୍ରମାଳା, ଆଉ ଚତୁର୍ଥ ହେଉଛି ଭବିଷ୍ୟବାଣୀ ପୁସ୍ତକ। ମାଥିଉ, ମାର୍କ, ଲୁକ, ଯୋହନ ଯାଏଁ ସୁସମାଚାର ପୁସ୍ତକ କୁହାଯାଏ। ପ୍ରେରିତମାନଙ୍କ କାର୍ଯ୍ୟର ବିବରଣକୁ ଇତିହାସ ପୁସ୍ତକ କୁହାଯାଏ। ଆଉ ରୋମୀୟ ଠାରୁ ଯିହୁଦା ପର୍ଯ୍ୟନ୍ତ ପତ୍ରମାଳା କୁହାଯାଏ। ଆଉ ପ୍ରକାଶିତ ବାକ୍ୟକୁ ଭବିଷ୍ୟବାଣୀ ପୁସ୍ତକ କୁହାଯାଏ। ଆଉ ନୂତନ ନିୟମର 27ଟି ପୁସ୍ତକଟି ଅଛି। ସବୁଠାରୁ ଛୋଟ ପଦ ହେଉଛି ଯୋହନ 11 ପର୍ବର 35 ପଦ। ଆଉ ସବୁଠାରୁ ଦୁଃଖଭୋଗ ପଦ ହେଉଛି ମାର୍କ 15ର 34 ପଦ। ଆଉ ବହୁମୂଲ୍ୟ ପଦ ହେଉଛି ଯୋହନ 3ର 16। ଆଉ ଆଉ ଏହି ନୂତନ ନିୟମର ପୃଷ୍ଠା 360ଟି ପୃଷ୍ଠା ଅଛି। ଆଉ ଏହି ପବିତ୍ର ବାଇବଲର ପୁରାତନ ନିୟମ ଆଉ ନୂତନ ନିୟମ ମିଶି ଟୋଟାଲ 64ଟି ପୁସ୍ତକଟି ଅଛି। ଆଉ ପୁରାତନ ନିୟମ ଆଉ ନୂତନ ନିୟମ ମୋଟ ପୃଷ୍ଠା ମିଶି 1412ଟି ପୃଷ୍ଠା ଅଛି। ଏହି ପବିତ୍ର ବାଇବଲରୁ ଆପଣମାନେ କିଛି ବୁଝିପାରିଥିବେ ଆଉ ଜାଣିପାରିଥିବେ ଏହି ଛୋଟ ଭିଡ଼ିଓ ମାଧ୍ୟମ ଦେଇ। ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଲର୍ଡ, ନମସ୍କାର, ଆମେନ୍।